ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ସ୍ୱାମୀ ଆମର ଆଣିଛନ୍ତି ଚିକେନ୍ ଆଉ କହିଲେ କି ନେଇଯାଉ, ରୋଷେଇ କରିବେ ଘର। ତ ମୁଁ ପଳେଇଲି ଚିକେନ୍ ନେଇକି, ସିଏ ଦୋକାନରେ ଥିଲେ। ଦେଖନ୍ତୁ ସାଙ୍ଗମାନେ, କେତେଟା ଜରିରେ ଚିକେନ୍ ଆସିଛି ଆମର ଆଜି। ଗୋଟେ ଜରି ଢାଳିଲି, ଏଥିରେ ଖାଲି ଅଛି କଲିଜା, ପତ୍ରି ସବୁ ମିଶେଇକି ସବୁ ଅଛି। ଆଉ ଆଉ ଗୋଟେ ଜରି ଦେଖନ୍ତୁ, ଏଥିରେ ଅଛି ଖାଲି ଚିକେନ୍। ସେଥିରେ କଲିଜା ଆଉ ଷ୍ଟମାକ୍ ହାଙ୍କା ଥିଲା, ତାପରେ ଏଥିରେ ଅଛି ଖାଲି ଚିକେନ୍। ଆଉ ଆଉ ଗୋଟେ ଜରିରେ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଏଥିରେ ଅଛି ଗୁଡ଼। ତ ତିନିଟା ଜରିରେ ଆଣିଛନ୍ତି। ତ ମୁଁ ପାଣି ଗରମ କରିଦେଇଛି, ଅଲରେଡ଼ି ବସାଇ ଦେଇଛି। ତ ସେଥିରେ ପକାଇଦେଲି ମୁଁ ଗୁଡ଼, ଗୁଡ଼କୁ ପକାଇଦେଲି। ସିଏ ଟିକେ ସିଝିଲା ପରେ ତା'ର ସଫା କରିଦେବି ତାକୁ। ତାପରେ ଦେଖିଲି ଏତେବେଳେ ଚିକେନ୍ ଅଛି, ଯେହେତୁ ମୁଁ ଖାଲି ମାଂସ ଗୁଡ଼ାକ ସାଇଡ଼୍ରେ ରଖିଦେଲି, ଗୋଟେ ପାତ୍ରରେ କାଢ଼ିକି ରଖିଦେଲି। ତାପରେ ମସଲା କରିବା ପାଇଁ ଲାଗିଗଲି। ସେଥିରେ ଚିକେନ୍ ଗୁଡ଼ା ରଖିଦେଲି, କାହିଁକିନା ମୁଁ ପକୋଡ଼ା କରିବା ପାଇଁ ଅଲଗା ରଖିଦେଲି। ତ ଦେଖନ୍ତୁ, ମସଲା ହେଇ ଆସିଲାଣି, ମସଲା ହେଇ ଆସିଲାଣି। ତାପରେ ମୁଁ କୁକୁଡ଼ା ଗୁଡ଼କୁ ଛଡ଼େଇ ଦେଲି, ସିଝି ଯାଇଛି, ଛଡ଼େଇ ଦେଲେ ତାକୁ। ଆଉ ଛଡ଼େଇବା ଭିତରେ ମୋର ମାଂସ ଦେଖନ୍ତୁ ଏପଟେ କଷା ହେଇ ଆସିଲାଣି। ତାପରେ ମୋର ହେଇଗଲା ରେଡ଼ି ଚିକେନ୍ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମସ୍ତ ହେଇଛି ନା?